ଚାରିଟା ଗୁରୁତ୍ୱପୂର୍ଣ୍ଣ ବିଭାଗରୁ ମୁଁ ଗୋଟିଏ ବିଭାଗ ଖାଲି ପେଡ଼ିଆଟ୍ରିକ୍ ବିଭାଗରେ ଅଛି, ବର୍ତ୍ତମାନ ସର୍ଜରୀ ମେଡ଼ିସିନ୍ ଗାଇନିକ୍ ବିଭାଗ ଖାଲି ପଡ଼ିଛି। ଦେଖନ୍ତୁ, ସବୁ ପ୍ରକାର ସୁବିଧା ତ ହସ୍ପିଟାଲ ରହିଛି, ଆମର NRC ସେଣ୍ଟର ରହିଛି, ଡେଲିଭରି ହେଉଛି, OPD, IPD, ଏମର୍ଜେନ୍ସି ପ୍ଲସ୍ TB, ARTC ଲିଙ୍କ ସେଣ୍ଟର ବି ରହିଛି, ବ୍ଲଡ୍ ଷ୍ଟୋରେଜ୍ ୟୁନିଟ୍ ରହିଛି, ସବୁ ଡିପାର୍ଟମେଣ୍ଟ ରହିଛି। ଏଥିରେ ସଂଖ୍ୟା 4 ଜଣ ଡାକ୍ତର, ଗୁରୁତ୍ୱପୂର୍ଣ୍ଣ ବିଭାଗରୁ ଗୋଟିଏ ବିଭାଗରେ ମୁଁ ହିଁ ଗୋଟେ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି, ଆଉ ସବୁ MBBS ଡକ୍ଟର ଅଛନ୍ତି। 17 ଜଣ ସାଙ୍କ୍ସନ୍ ପୋଷ୍ଟ ଅଛି, 4 ଜଣ ଡକ୍ଟର ଅଛନ୍ତି। ଦରକାର MRI ତ ରେଫର କରାହେଉଛି MKCG, ଆଉ ଯେଉଁ କେସ୍ ଦରକାର ନାହିଁ ଏଇଠି ରହିକି ଟ୍ରିଟମେଣ୍ଟ ମଧ୍ୟ ହେଉଛନ୍ତି। ଆମେ ଆଗ୍ରହୀ ହେଉଛେ କାହିଁକିନା ଏ ଦେଖନ୍ତୁ, ସରାଉଣ୍ଡିଂ 8-9 ବ୍ଲକ୍ର ସବୁ ମେଡ଼ିକାଲ ସବୁ ଏଇ ମେଡ଼ିକାଲ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି। କବିସୂର୍ଯ୍ୟ ନଗର ହଉ, ଧରାଗଡ଼ ହଉ, ସୋରଡ଼ା ହଉ, ବଡ଼ଗଡ଼ ହଉ, ଏଇଟା ବି 108 ରେଫରାଲ୍ ସେଣ୍ଟର, ଏଇଠି ସବୁ ପେସେଣ୍ଟ ରେଫର ବି ହେଇକି ଆସୁଛନ୍ତି ଏଇଠି। ମୁଁ ଦେଖନ୍ତୁ, ମୁଁ ଶିଶୁ ରୋଗ ବିଭାଗ କହିବି, ମୋ ଡିପାର୍ଟମେଣ୍ଟଟା ଠିକ୍ରେ ଚାଲିଛି, ମାନେ କ୍ରିଟିକାଲ ଯେଉଁ ସାମ୍ ଚିଲଡ୍ରେନ୍ ମାନେ ସିଭିୟର ଆକ୍ୟୁଟ୍ ମାଲ୍ ନ୍ୟୁଟ୍ରିସନ୍ ଯେଉଁମାନେ ସେମାନଙ୍କ ପାଇଁ ଡିପାର୍ଟମେଣ୍ଟ ବି ଆସୁଛି। କେସ୍ ୱାଇଜ୍ ଦେଖିକି ଟ୍ରିଟମେଣ୍ଟ, ଯେଉଁମାନେ କ୍ରିଟିକାଲ ରହୁଛନ୍ତି କ'ଣ ହେଉଛି ଆମେ ରେଫର କରୁଛୁ, ଯେଉଁଟା ନାହିଁ ଏଇଠି ରଖିବି ଟ୍ରିଟମେଣ୍ଟ ଆମେ କରୁଛୁ। ଦୁର୍ବଳତା ଦେଖନ୍ତୁ, ସ୍ପେଶାଲିଷ୍ଟ ଡକ୍ଟର କେହି ବି ନାହାନ୍ତି, ଏବେ ଅର୍ଥୋପେଡ଼ିକ ଗୋଟେ ଫ୍ରାକ୍ଚର କେସ୍ଟି ଆସିଲା, ଆମେ ଓବିଏସ୍ଲି ରେଫର କରିବାକୁ ପଡ଼ୁଛି, କି କେଉଁଠି ସର୍ଜରୀ କେସ୍ ଆସିଲା ରେଫର କରିବାକୁ ପଡ଼ୁଛି, ଆଉ ନିହାତି ନିହାତି ଭାବରେ ଆବଶ୍ୟକ ଏଥିରେ ରହୁଛି। କାହିଁକିନା ଦେଖନ୍ତୁ, ସବୁ ସରାଉଣ୍ଡିଂ ବ୍ଲକ ବହୁତ ମାନେ ବ୍ଲକରେ ପେସେଣ୍ଟ ଏଠି ଡିପେଣ୍ଡେଣ୍ଟ ହେଉଛନ୍ତି, ତ ନିହାତି ଭାବରେ ଡାକ୍ତର ଆବଶ୍ୟକତା ରହିଛି। ହେଲ୍ଥ କନେକ୍ଟ ସିଜନ୍ 2 କେବଳ ଅର୍ଗସ୍ ନ୍ୟୁଜ୍ରେ।